ଗୋଟିଏ ଶିଷ୍ୟ ତା ଗୁରୁଜୀ ପାଖକୁ ଗଲା ଏବଂ କହିଲା କି ଗୁରୁଜୀ ମୋତେ ଗୋଟିଏ ଏମିତି ବିଦ୍ୟା ଦିଅ ଯେମିତି ମୁଁ ଧନୀ ମଣିଷଟିଏ ବନିଯିବି। ସେ କଥା ଶୁଣି ସେ ଗୁରୁଜୀ ସେ ଶିଷ୍ୟକୁ ଏକ ନଦୀ ତଟକୁ ନେଲେ ଏବଂ ସେ ନଦୀ ତଟର ପଥର ଗୁଡ଼ିକୁ ଦେଖାଇ କହିଲେ, ଏ ପଥର ମଧ୍ୟରେ ଗୋଟିଏ ଏମିତି ପଥର ଅଛି ଯେଉଁ ପଥରରେ ଗୋଟିଏ ଲୁହା ଖଣ୍ଡକୁ ଛୁଆଇଲେ ସୁନାରେ ପରିବର୍ତ୍ତନ ହୋଇଯିବ। ସେ କଥା ଶୁଣି ସେ ଶିଷ୍ୟ ଗୁରୁକୁ କହିଲା କି ମୁଁ ସେ ପଥରକୁ ଚିହ୍ନିବି କେମିତି? ଗୁରୁଜୀ କହିଲେ, ସେ ପଥର ବାକି ପଥରଠୁ ଅଧିକ ଗରମ ଲାଗୁଥିବ। ଏହା ଶୁଣି ସେ ଶିଷ୍ୟ ପଥର ଖୋଜିବାରେ ଲାଗିଲା। ଗୋଟିଏ ପଥର ହାତରେ ଉଠାଇ ସେ ତାକୁ ନଦୀର ପାଣିରେ ଫିଙ୍ଗିବାକୁ ଲାଗିଲା। କିଛି ଦିନ ବିତିଯିବାରୁ ସେ ପଥରକୁ ପାଇଲା, କିନ୍ତୁ ସେ ପଥର ଗୁଡ଼ିକୁ ପାଣିରେ ଫିଙ୍ଗିବାର ଅଭ୍ୟାସରୁ ସେ ପଥରକୁ ବି ପାଣି ଭିତରକୁ ଫିଙ୍ଗିଦେଲା। ଏ କାହାଣୀରୁ ଏହା ଶିକ୍ଷା ମିଳେ କି ଆମେ ଆମ ସବୁଦିନକୁ ଇମ୍ପୋର୍ଟାଣ୍ଟ ଦେବା କଥା। ଯଦି ଆମେ ଗୋଟିଏ ଦିନକୁ ବି ଏମିତି ହାଲକା ହିସାବରେ ନେବା କି ମଜାକ ହିସାବରେ ନେବା, ତ ଗୋଟିଏ ଦିନ ଏମିତି ଆସିବ କି ତମ ପାଖରେ ଦୁନିଆର ସବୁତକ ଧନ ଆସିଲେ ବି ତମ ଭାଗ୍ୟରେ ନଥିବ ସେ ଧନକୁ ଖର୍ଚ୍ଚ କରିବା ପାଇଁ କିମ୍ବା ପାଇବା ପାଇଁ।